ଜୟ ଜଗନ୍ନାଥ। ମୁଁ ସବିତାରାଣୀ ଦାସ, ଆଚାର୍ଯ୍ୟା, ବିବେକାନନ୍ଦ ଶିକ୍ଷାକେନ୍ଦ୍ର, ଡୁଙ୍ଗୁରା, ବାଲେଶ୍ୱର। ଆଜିର ଶିକ୍ଷାଦାନର ବିଷୟ ସାହିତ୍ୟ, ପ୍ରସଙ୍ଗ ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର, ଶ୍ରେଣୀ ପଞ୍ଚମ। ପ୍ରଥମେ ପିଲାଏ, ଆଜି ତୁମ ସାହିତ୍ୟ ପୁସ୍ତକରେ ଥିବା ପ୍ରଥମ ପଦ୍ୟଟି ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର ବିଷୟଟି ପଢ଼ିବା। ପଢ଼ିବା ପୂର୍ବରୁ ଆମେ ପ୍ରଥମେ ଉକ୍ତ ପଦ୍ୟର କବି ଉପେନ୍ଦ୍ର ତ୍ରିପାଠୀଙ୍କର ପରିଚୟ ଜାଣିବା। ଉପେନ୍ଦ୍ର ତ୍ରିପାଠୀ ଜଣେ ଶିଶୁ ସାହିତ୍ୟିକ ଭାବରେ ବିଶେଷ ଭାବରେ ପରିଚିତ। ସେ 1903 ମସିହା ସେପ୍ଟେମ୍ବର ମାସ 10 ତାରିଖରେ ଜନ୍ମଗ୍ରହଣ କରିଥିଲେ ଏବଂ 1994 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ସେ ଅନେକ ଶିଶୁ ଗୀତ ଲେଖି ଲୋକପ୍ରିୟତା ଅର୍ଜନ କରିପାରିଥିଲେ। ସେଗୁଡ଼ିକ ମଧ୍ୟରୁ ଉଦୟଭାନୁ, କୁହୁ କୁହୁ, କଳା ବଉଦ, ଘଣ୍ଟି ଘାଙ୍ଗୁଡ଼ି, ଝୁଣୁ ଝୁଣୁ, ସୁଲୁ ସୁଲୁ ଅନ୍ୟତମ। ଏଇ ଥିଲା କବି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀଙ୍କର ପରିଚୟ। ଆମେ ଯେଉଁ ବିଷୟଟି ଏବେ ଅଧ୍ୟୟନ କରିବା, ସେ ବିଷୟର ସାରମର୍ମ ହେଲା, ବିଦେଶୀ ଶାସନରେ ଥିବା ସମୟରେ ଆମେ ଅନେକ କଷ୍ଟ ସହୁଥିଲୁ। ସ୍ୱାଧୀନତା ପାଇବା ପରେ ଆମର ସେ ଦୁଃଖ ଆଉ ନାହିଁ। ଆମେ ସମସ୍ତେ ଏକମନ ହୋଇ ଭଲ କାମ କରିବା ସହିତ ଆମର ଜାତୀୟ ପତାକା ସମ୍ମାନ ରଖିବା ଏ କବିତାର ସାର କଥା। ଆସ, ଏଥର ପିଲାମାନେ କବିତା ଟିକେ ଆବୃତ୍ତି କରିବା ଏବଂ ତାର ଅର୍ଥ ଜାଣିବା। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଳେଶ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଳେଶ। ଯେତେବେଳେ ଆମ ଦେଶ ବିଦେଶୀ ଶାସନ, ଅର୍ଥ ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ, ସେ କାଳରେ ଆମେ ବହୁତ ଦୁଃଖ କଷ୍ଟ ସହୁଥିଲୁ ଏବଂ ବହୁତ ନିର୍ଯାତିତ ହେଉଥିଲୁ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆଜି ଆମେ ସମସ୍ତେ ସ୍ୱାଧୀନ ହେଇଯାଇଛୁ, ଆମର ଆଉ କାହାକୁ ଡର ନାହିଁ, ଆମ ଜାତୀୟ ଧ୍ୱଜା ଫର ଫର ହୋଇ ଉଡ଼ୁଛି। ଏଣିକି ଭଲ ଯାହା କରିବୁ ସେହି କାମ, ଜାତୀୟ ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। ଏଣିକି ଯାହା ଭଲ, ଯାହା ଭଲ ସେୟା ହିଁ ଆମେ କରିବୁ ଆଉ ଜାତିର ଇତିହାସରେ ଆମେ ନାମ ରଖିବୁ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। କର୍ତ୍ତବ୍ୟ ପଥ ଧରି ଅଗ୍ରସର ହୋଇବୁ ବା ଆଗକୁ ଆଗେଇ ଯିବୁ, ଯାହା ଆମର କର୍ତ୍ତବ୍ୟ। ଛାତ୍ର ଜୀବନରେ ଆମେ ବର୍ତ୍ତମାନ ଛାତ୍ରଛାତ୍ରୀ, ଆମେ ସମସ୍ତେ ଆମର ବର୍ତ୍ତମାନ କର୍ତ୍ତବ୍ୟ ଯାହା ଆମେ ତାହା ହିଁ କରିବୁ ଏବଂ କର୍ତ୍ତବ୍ୟ ପଥରେ ଅଗ୍ରସର ହେବୁ, ଆଗକୁ ଆଗେଇ ଯିବୁ ବା ବିକଶିତ ହେବୁ। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର, ଆମର ଜାତୀୟ ଧ୍ୱଜା ଫର ଫର ହୋଇ ଉଡ଼ୁଅଛି। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ଆଉ କେହି ଭୋକିଲା ହୋଇ ରହିବେନି। ଆମେ ଆଜି ସ୍ୱାଧୀନ ହେଇଯାଇଛୁ, ଆମର ଆମେ ନିଜେ ନିଜେ ଆମେ ସବୁକିଛି କରିପାରିବୁ। ଆମ ଦେଶରେ ଆଉ କେହି ଭୋକିଲା ହୋଇ ରହିବେ ନାହିଁ। ରଖିବୁ ଜାତି ଟେକ ନିଜକୁ ବଳି ଦେଇ, ନିଜକୁ ବଳିଦାନ ଦେଇ, ଆବଶ୍ୟକ ପଡ଼ିଲେ ଏ ଦେଶ ଜୀବନ ପାଇଁ ନିଜକୁ ବଳି ଦେଇକି ଏ ଜାତିର ଟେକ ରଖିବୁ ବା ଏ ଦେଶର ନାଁ ରଖିବୁ। ସ୍ୱଦେଶ ସେବାର ବ୍ରତ କରିବୁ ଜୀବନର, ନିଜ ଜୀବନର ସ୍ୱଦେଶ ସେବା, ନିଜ ନିଜ ଦେଶର ସେବା କରିବାର ବ୍ରତ ବା ପ୍ରତିଜ୍ଞା ନେବୁ। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର, ଆମର ଜାତୀୟ ଧ୍ୱଜା ଆଜି ଫର ଫର ହୋଇ ଉଡ଼ୁଛି। ଅଛୁଆଁ ନୁହେଁ କେହି, ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ଅଛୁଆଁ ନୁହେଁ ଆମେ କେହି, ଅଛୁଆଁ ଛୁଆଁ ଛୁଆଁ ଭେଦଭାବ ଆମ ଭିତରେ ନାହିଁ। ଆମେ ଆଜି ଦେଶ ସ୍ୱାଧୀନ ହୋଇଯାଇଛି, ଆମେ ସମସ୍ତେ ଭାଇ ଭାଇ। ସଭିଙ୍କ ହିତ ପାଇଁ କରିବୁ ଆମେ କାମ, ସଭିଙ୍କର ମଙ୍ଗଳ ପାଇଁ ଆମେ କାମ କରିବୁ। ସମସ୍ତେ ଆପଣାର, ଜଣେ କେ ନୁହେଁ ପର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ସମସ୍ତେ ଆମର ଆପଣାର, କେହି ପର ନୁହନ୍ତି ଏବଂ ଜାତୀୟ ଧ୍ୱଜା ଆମର ଫର ଫର ହୋଇ ଉଡ଼ୁଛି। ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଏ ଦେଶର ବିବିଧ କାରଖାନା ଅର୍ଥ ବିଭିନ୍ନ ପ୍ରକାର କାରଖାନା ଆମେ ଖୋଲିଦେବୁ, ଯେପରି ଅନେକ ଦ୍ରବ୍ୟ ସେଠାରୁ ଉତ୍ପନ୍ନ ହୋଇପାରିବ, ଅନେକ ଜିନିଷ ଉତ୍ପନ୍ନ ହୋଇପାରିବ। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ସେଠି ଅସଂଖ୍ୟ କାରିଗର ସୃଷ୍ଟି ହେବେ ଏବଂ ଗଢ଼ି ଉଠିବେ ଅନେକ ଶ୍ରମିକମାନେ। ଏଇ ଜାତୀୟ ଧ୍ୱଜା ଆମର ଫର ଫର ହୋଇ ଉଡ଼ୁଛି। ଆମେ ଯେ ବୀର ଜାତି ନୋହିବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ଆମେ ବୀର ଜାତି, ଏ ଭାରତ ବର୍ଷର ସନ୍ତାନ ସମସ୍ତେ ଆମେ ବୀର। ଆମେ କାହା ପାଖରେ ମଥା ନଇଁବୁ ନାହିଁ, ପ୍ରାଣ ଦେଇ କାମ କରିବୁ ଆଉ ଯାହା କହିବୁ ତାକୁ କାମରେ କରି ଦେଖେଇବୁ। ମରତେ ଖେଳାଇବୁ ସୁଷମା ସରଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଏ ମର୍ତ୍ତ୍ୟମଣ୍ଡଳରେ, ପୃଥିବୀ ପୃଷ୍ଠରେ ଆମେ ସ୍ୱର୍ଗର ସୁଷମା ଅର୍ଥ ସ୍ୱର୍ଗର ସୌନ୍ଦର୍ଯ୍ୟକୁ ଖେଳେଇ ଦେବୁ। ସ୍ୱର୍ଗର ଯେଉଁ ପ୍ରକାର ସୌନ୍ଦର୍ଯ୍ୟ ଥାଏ, ସେଇ ସୌନ୍ଦର୍ଯ୍ୟ ଆମେ ଏଇ ମର୍ତ୍ତ୍ୟ ଭୁବନରେ ଖେଳେଇ ଦେବୁ। ଆଜି ଜାତୀୟ ଧ୍ୱଜା ଆମର ଫର ଫର ହୋଇ ଉଡ଼ୁଛି। ଜ୍ଞାନ ବିଜ୍ଞାନେ ଆମେ ନୋହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ କାହାର ପଛରେ ରହିବୁନି, ଆମେ ସମସ୍ତେ ଆଗକୁ ଆଗେଇ ଯିବୁ। ସବୁ ଦେଶକୁ ପଛରେ ପକାଇ ଆମେ ଆଗକୁ ଆଗେଇବୁ। ପ୍ରତିଜ୍ଞା କର ଭାଇ, ଏଠି କବି କହୁଛନ୍ତି, ଯେମାନେ ଯେଉଁମାନେ ଯେଉଁଠି ଅଛ ସେମାନେ ସେଇଠି ରହି ପ୍ରତିଜ୍ଞା କର, ଶପଥ କର। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଏ କୋଟି କୋଟି ସନ୍ତାନ, ଏ ଭାରତ ବର୍ଷର ଯେତିକି ସନ୍ତାନ ଅଛନ୍ତି, ସମସ୍ତେ ପ୍ରତିଜ୍ଞା କର, ଶପଥ କର, ଆମେ ସମସ୍ତେ ଆମ କର୍ତ୍ତବ୍ୟ ପଥରେ ଆଗେଇ ଯିବା ଏବଂ ଏ ଦେଶ ଓ ଜାତି ପାଇଁ ପ୍ରାଣବଳି ଦେବା। ଆବଶ୍ୟକ ପଡ଼ିଲେ ନିଜ ଜୀବନକୁ ଦେଇ ଏ ଦେଶର ମାନ ସମ୍ମାନ ରଖିବା ଏବଂ ଟେକ ରଖିବା। ଏ ହେଉଛି ଏ କବିତାର ମୂଳ ଲକ୍ଷ୍ୟ। ଆଜି ପାଇଁ ବିଷୟଟି ଏଇଠି ରଖିବା। ଜୟ ଜଗନ୍ନାଥ।